ସେଇଟା ଭଲ ଲାଗୁଛି ସେଇଟାକୁ ପକେଇବୁ ଦିଟା ଧରି ଦିଅ ଗୋଟେ ଇଏ ଗୋଟେ ହେଲା ହାତ କାଢ ହାତ କାଢ ହାତ କାଢ ଗୋଟାଏ ଉଠେଇବ ଦିଟା ଦିଟା ନାଇଁ ହାତ ଦେଖେଇ ହାତ ମାସ ହେଲା କରି ଆରେ ଏଥର ଦେଖାଯାଉଛି ଆଉ ଦେଖାଯାଉଛି ରଖି ସାର ତମର ତମ ଦି ଜଣ ସେଟା ଇଏ ହବନି କଟା ଆମର ଦିଟା ମିଶେଇ ଦିଅ ହଁ ମିଶେଇନି କଣ ହେଇଛି ଶିବ କହିଲେ ଦିଟା